ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new mini vlog. ମୁଁ ତ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ସକାଳୁ ଉଠିକି ଠାକୁର ପୂଜା ସାରିକି ପଳେଇ ଆସିଥିଲି ବାହାରକୁ, କାହିଁକିନା ଖରା ପଡ଼ୁଥିଲା। ଖରାରେ ମୁଁ କିଛି ପାଣି ପିଇ ନେଇଥିଲି। ଯେଉଁମାନେ ରାଉରକେଲାରେ ରହୁଥିବେ, ସେମାନେ ଜାଣିଥିବେ, କାହିଁକିନା ରାଉରକେଲାରେ ଏତେ ଜୋରସେ ଥଣ୍ଡା ପଡ଼ୁଛି। ସୋ ମର୍ଣ୍ଣିଂରେ ବନେଇଥିଲି ଉପମା ସହିତ ଚଟଣି। ମୋ ହଜବେଣ୍ଡ ଖାଇକି ସେ ଅଫିସ୍ ପଳେଇଥିଲେ। ତାପରେ ମୋ ଦିଅର କହିଥିଲେ ତାଙ୍କୁ କିଛି ଫ୍ରୁଟ୍ ସହିତ ବାଦାମ ଦେବା ପାଇଁ, ତାଙ୍କୁ ମଧ୍ୟ ମୁଁ ଦେଇ ଦେଇଥିଲି। ସେ କେମିତି ବସିଛନ୍ତି, କାହିଁକିନା ବହୁତ ଜୋରସେ ଥଣ୍ଡା ଲାଗୁଛି, ସେଥିପାଇଁ ବସିଛନ୍ତି। ତାପରେ ମୁଁ ପଳେଇ ଆସିଥିଲି ବାହାରକୁ। ଖରାରେ ବସିକି କିଛି କମଳା ଛଡ଼ଉଥିଲି ଖାଇବା ପାଇଁ, କାହିଁକିନା ଘରେ ତ ଏତେ ଜୋରସେ ଥଣ୍ଡା ଲାଗୁଛି, ପାଦ ବି ଠିକ୍ରେ ରଖି ହେଉନି। ସେଥିପାଇଁ ମୁଁ ଖରାରେ ବସିଥିଲି, କିଛି କମଳା ମଧ୍ୟ ଛଡ଼େଇକି ଖାଇ ଦେଇଥିଲି। ତା ଭିତରେ ମୁଁ ମୋ ଲଞ୍ଚ ବି ରେଡ଼ି କରିଦେଇଥିଲି। ଚାଲିଥିଲା ଭାତ, ଫୁଲକୋବି ଆଳୁ ତରକାରୀ, କଦଳୀ ଭଜା, ପାପଡ଼, ତା ସହିତ ଆଚାର ଥିଲା। ମୁଁ ଏବେ ନ୍ୟୁ କରିକି ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ଯଦି କିଛି ଭୁଲ ରହୁଛି, ନିଶ୍ଚିତ ଆପଣମାନେ କମେଣ୍ଟରେ ଜଣାନ୍ତୁ। ହଜବେଣ୍ଡ ଲଞ୍ଚ କରିକି ତାଙ୍କର ଅଫିସକୁ ବାହାରି ଯାଇଥିଲେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।